প্রাকৃতিক সৌন্দর্যে ভরা গজপতির গণ্ডাহাতি জলপ্রপাত ওড়িশা পর্যটন মানচিত্রে গজপতি জেলার রয়েছে স্বতন্ত্র মান্যতা যে প্রকৃতি অজাড়ি দিয়েছে তার সবু কারিগরি সৌন্দর্য ও ইতিহাসে ভরা এই জলপ্রপাত খুব আকর্ষণীয় তাহা হচ্ছে গজপতি জেলার রায়গড়া অন্তর্গত গণ্ডাহাতি জলপ্রপাত জেলা সদর মহকুমা পারলাখিমুন ঠারু প্রায় 28 কিলোমিটার দূরতায় অবস্থিত এই পর্যটনস্থলী এই জলপ্রপাত দেখা খুব আকর্ষণীয় সমস্ত ঋতুরে এখানে লাগি থাকে পর্যটক ভিড় শীত ঋতুর আগমন হওয়া পরে রম্বুছি পর্যটক ধাড়ি জমুছি পিকনিক কেবল সেটি নুহে জলপ্রপাতর কুলুকুলু নাদ পর্যটক মনক আনন্দিত করছে প্রকৃতির সুন্দরতা কারণ শীতদিনে খাস করে নববর্ষ সময় হাজার হাজার পর্যটক এখানে ডাকি আনে এই জলপ্রপাত পিকনিক এক উৎকৃষ্ট স্থান তেমন এখানে বিভিন্ন পিকনিক স্পটরে এবে প্রবল গহলি পরিলক্ষিত হয়েছে আন্ধ্র ওড়িশার বিভিন্ন স্থানের লোকে আসি এখানে ভোজিভাত করছেন এসব এখানকার প্রাকৃতিক সৌন্দর্যকে উপভোগ করছেন ତ ପିକନିକରେ ଆସୁଛୁ ଏମିତି ତିନି ଚାରିଟା ସ୍ପଟ୍ ବୁଲିବାକୁ ଆମେ ଫାର୍ଷ୍ଟ ତପ୍ତପାଣି ଦେନ୍ ଖସଡ଼ା ୱାଟରଫଲ୍ ଗଲୁ ତ ଏବେ ଗଣ୍ଡାହାତି ଆସୁଛୁ ଆମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା ସମସ୍ତେ ମିଶିକି ଆସୁଛୁ ତ ସାଙ୍ଗମାନଙ୍କ ସହିତ ବୁଲିବା ମଜା କରିବା ଗୋଟେ ଅଲଗା ପ୍ରକାର ଖୁସି ତ ୱାଟରଫଲ୍ ଏବେ ଆମେ ଗାଧୋଇକି ବହୁତ ଏନ୍ଜୟ କଲୁ ଦେନ୍ ଏଠି ଆମର ଫିସ୍ ବି ହେଉଛି ଫିସ୍ ସରିଲା ପରେ ଆମେ ଏଠି ଖାଇକି ପୁଣି ନେକ୍ସଟ ସ୍ପଟ୍କୁ ଯିବୁ ହଁ ଭଲ ଲାଗିଲେ ମାନେ ଅଛି ୱାଟରଫଲ୍ଟା ଅଛି ପାର୍କ ଅଛି ଛୁଆମାନେ ଖେଳିବା ପାଇଁ ଆଉ ଆସିକି ରୋଷେଇ ବୋଷେଇ କରିକି ଖାଇବା ପାଇଁ ଭଲ ଲାଗେ ଏଠାରେ ଲୋକେ ଜଙ୍ଗଲରେ ବୁଲିବା ସହ ଏଠାକାର ଜଳପ୍ରପାତରେ ଗାଧୋଇବା ଏବଂ ସ୍ମୃତିକୁ ନିଜ କ୍ୟାମେରା ଧରି ରଖିବାର ମଜା ନେବା ପାଇଁ ପର୍ଯ୍ୟଟକମାନେ କୌଣସି ମୌକା ଛାଡ଼ିନାହାନ୍ତି ଶିଳ୍ପବିହୀନ ଗଜପତି ଜିଲ୍ଲାର ଅର୍ଥନୈତିକ ଓ ସାମାଜିକ ଉନ୍ନତି କେବଳ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ଦ୍ୱାରା ହିଁ ସମ୍ଭବ ହେଲେ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ଏହି ପ୍ରାକୃତିକ ମନୋମର ଗନ୍ତାଘରର ଯେଭଳି ଉନ୍ନତି କରିବା କଥା ତାହା ଆଜି ଯାଏଁ ହୋଇପାରିନାହିଁ ଜିଲ୍ଲାରେ ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀର ଯେଉଁଭଳି ଉନ୍ନତି ହେବା କଥା ତାହା ଆଜି ଯାଏଁ ହୋଇପାରିନଥିବାରୁ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କିନ୍ତୁ ଗୋଟେ ଆସିଲୁ ବହୁତ ଭଲ ଲାଗିଲା କିନ୍ତୁ କ'ଣ ହେଉଛି ସରକାରଙ୍କ ତରଫରୁ ବହୁତ ପଇସା ଖର୍ଚ୍ଚ ହେଇକି ସବୁ କରାଯାଇଛି କିନ୍ତୁ ବର୍ତ୍ତମାନ ଯଦି ସରକାରଙ୍କ ତରଫରୁ ଯଦି କିଛି ଯଦି ଦୁଇ ଚାରିଟି ମୂଲିଆ ଯଦି ଲାଗନ୍ତା ପ୍ରତ୍ୟେକ ସବୁବେଳେ ଆସିଲେ ଲୋକେ ସବୁ ସ୍ୱଚ୍ଛ ଭାରତ ଆଉ ହେଇପାରୁନି ସବୁ ମାନେ ଲୋକେ ଆସିକି ସବୁ ମନଇଚ୍ଛା ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଫିଙ୍ଗି ପଳାଉଛନ୍ତି କିନ୍ତୁ ସରକାରଙ୍କ ତରଫରୁ ଯଦି ଏଠି ଗୋଟିଏ ଦୁଇଟା ଯଦି ମୂଲିଆ ମିସ୍ତ୍ରୀ ଯଦି ରଖାଇଥାନ୍ତା ତାହେଲେ ନିଟ୍ ଆଣ୍ଡ କ୍ଲିନ୍ କରିଥିଲେ ନିଶ୍ଚିତ ଭାବରେ ୟାର ଉପଭୋଗ ଅନ୍ୟ ପ୍ଲାନ୍ ସବୁ କରିଥାନ୍ତେ ଏଇ ପ୍ଲେସ୍ଟି ଅତ୍ୟନ୍ତ ସୁନ୍ଦର ଅତ୍ୟନ୍ତ ସୁନ୍ଦର ଏଠାର ବନଲତା ତରୁ ଛାୟା ବହୁତ ହି ମନଲୋଭା ଆସିବା ସମୟରେ ଗାଡ଼ି ମଧ୍ୟରେ ଆମେମାନେ କିଛି ଡ୍ୟାନ୍ସ କରିଥିଲୁ ଏବଂ ଏଠାରେ ରୋଷେଇର ବ୍ୟବସ୍ଥା କରାଯାଇଥିଲା ବ୍ରେକଫାଷ୍ଟ କଲୁ ପୁଣି ଏଠାକୁ ଆସି ସେଲ୍ଫି ବଗେରା କଲୁ ଭିଡ଼ିଓ ସୋସିଆଲ୍ ମିଡ଼ିଆ ସବୁକିଛି ସ୍ଥାନୀୟ ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ଦ୍ୱାରା କିଛିଟା ଉନ୍ନତି ହୋଇଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଆହୁରି ଅନେକ କିଛି କରିବାର ଆବଶ୍ୟକତା ରହିଛି ଏହି ସ୍ଥାନର ଉନ୍ନତି ପାଇଁ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଏହି ଅଞ୍ଚଳର ବିକାଶ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ପାରିକ ରିପୋର୍ଟ ଅର୍ଗସ୍ ନ୍ୟୁଜ୍